ସ୍ୱାଗତମ। ପିଲାମାନେ, ତୁମମାନଙ୍କୁ ମୁଁ ସମାସ ବିଷୟରେ ଗୋଟେ ଆଲୋକପାତ କରେଇଥିଲି। କିଛିଟା ହୁଏତ ତୁମେ ଭିଡ଼ିଓକୁ ଯଦି ଦେଖିଥିବ, କିଛି ବୁଝିଥିବ। ତେବେ ତା ବିଷୟରେ ତୁମକୁ ଟିକେ କହୁଛି। ଯେଉଁ ଆମର ଚାରିଟି ପ୍ରାଧାନ୍ୟ ରହିଲା, ସେ ପ୍ରାଧାନ୍ୟ ଗୁଡ଼ିକ ହେଉଛି କ'ଣ? ପୂର୍ବପଦ, ଉତ୍ତର ପଦ, ଉଭୟ ପଦ, ଅନ୍ୟ ପଦ। ସେହି ଭିତରୁ ଆମେ ଯେଉଁ ତାହାକୁ ନେଇକରି ଆମେ ଛଅ ଭାଗରେ ସମାସକୁ ବିଭକ୍ତିକରଣ କରିଥିଲେ, ସେଇ ଭିତରେ ଆମେ କ'ଣ କରିବା? ଏବେ ତତ୍ପୁରୁଷ ସମାସକୁ ଉପରେ ଆଲୋଚନା କରିବା। ପ୍ରଥମେ କ'ଣ ନା, ଆମେ ଗୋଟେ ମନ ଭିତରେ ଆସିଲା ଯେ ତତ୍ପୁରୁଷ ସମାସ କାହାକୁ କହିବା? ପୂର୍ବ ପଦରେ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିର ପଦ ଥାଏ। ବୁଝି ହେଉଛି? ଖୁବ ସୁନ୍ଦର କଥାଟା କୁହାହେଇଛି। ପୂର୍ବ ପଦ, ପରପଦ ଏବଂ ଉତ୍ତର ପଦ ଭିତରେ ତୁମମାନଙ୍କର ଯଦି ଜ୍ଞାନ ଥିବ, ସାଙ୍ଗେ ସାଙ୍ଗେ ୟାକୁ ତୁମେ ଧରିପାରିବ। ପୂର୍ବ ପଦରେ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିର ପଦ ଥାଇ ସମସ୍ତ ପଦରେ ପରପଦର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ବହୁତ ସୁନ୍ଦର କଥା, ସରଳ ଭାବରେ ବୁଝାଯାଇଛି। ଏହାକୁ ଆଉ ଏଠି କଠିନ ବା କ'ଣ ଏଠି ଗୋଟେ ରହିଗଲା, ତୁମକୁ ବୁଝେଇବାର କିଛି ନାହିଁ। କଥାରେ କଥାରେ ତୁମେ ମାନେ ବୁଝିପାରୁଛ। ତେବେ ପୂର୍ବ ପଦରେ ଯେଉଁ ବିଭକ୍ତି ଥାଏ, ସମାସର ନାମ ସେହି ତତ୍ପୁରୁଷ ହୁଏ। ପୂର୍ବ ପଦରେ ଉଦାହରଣ ହେଲେ ତୁମେ ବୁଝିପାରିବ। ଆମେ ସେ ଉଦାହରଣ ପାଖକୁ ଯିବା। ତେବେ ଆଉ ଟିକେ କଥା ଶୁଣ। ସମସ୍ତ ପଦର ମୂଳ ପ୍ରଥମା ବିଭକ୍ତି ରୂପ କରାଯାଏ। ସମସ୍ତ ପଦ, ସମସ୍ତ ପଦ କହିଲେ ବୁଝିପାରୁଛ, ଯାହା ସମାସ କରାଯାଏ। ପରେ ଲିଙ୍ଗ, ବିଭକ୍ତି ଓ ବଚନ ଅନୁଯାୟୀ ତତ୍ପୁରୁଷ ଶବ୍ଦ ଗଠନ କରାଯାଏ। ଆସ, ଗୋଟେ ଉଦାହରଣ କରି ନେବା। ପ୍ରଥମ ହେଉଛି ଦ୍ୱିତୀୟା ତତ୍ପୁରୁଷ। ଦ୍ୱିତୀୟା ତତ୍ପୁରୁଷରେ କ'ଣ ହବ ନା, ତାର ପୂର୍ବ ପଦରେ କ'ଣ ଥିବ? ଶ୍ରିତ, ଗତ, ଅଧ୍ୟସ୍ତ, ପ୍ରାପ୍ତ, ଆପନ୍ନ, ଅତୀତ ପ୍ରଭୃତି ପଦ ପରପଦରେ ଥାଇ ପୂର୍ବ ପଦର ଦ୍ୱିତୀୟା ହେଲେ ଦ୍ୱିତୀୟା ତତ୍ପୁରୁଷ ସମାସ ହୋଇଥାଏ। ଉଦାହରଣ ନେବା ଆମେ ଗୋଟେ। କ'ଣ ନା, ଗୃହାଶ୍ରିତ। ଗୃହାଶ୍ରିତ, ତୁମକୁ ମୁଁ ଉଦାହରଣରେ ଦେଇଥିଲି, କୋଉ କୋଉ ଶବ୍ଦ ଯୋଗରେ ଦ୍ୱିତୀୟା ବିଭକ୍ତି ହବ ନା, ଶ୍ରିତ ଅଛି, ତେଣୁ ଗୃହାଶ୍ରିତ। ବର୍ତ୍ତମାନ ଆମେ ତାକୁ ବିଗ୍ରହ ବାକ୍ୟ କରିବା। କ'ଣ କରିବା? ଗୃହମ୍ ଶ୍ରିତ। ବର୍ତ୍ତମାନ ଦେଖ, ପରପଦରେ କିଏ ହେଲା? ଗୃହାମ। ଗୃହାମଟା ଯେହେତୁ ଦ୍ୱିତୀୟା ଆସିଲା, ଦ୍ୱିତୀୟା ବିଭକ୍ତି ଆସିଲା, ସେ ଦ୍ୱିତୀୟା ତତ୍ପୁରୁଷ। ବୁଝିବାରେ କିଛି ଅସୁବିଧା ନାହିଁ। ତାପରେ ଆମେ ଆଉ ଗୋଟେ ଉଦାହରଣ ନେବା। କ'ଣ? ଗୃହମ ଗତମ, ଗୃହ ହସ୍ତଗତମ। ହସ୍ତଗତମ, ହସ୍ତଗତମରେ କ'ଣ ହବ ନା, ସେଇଠି ଆମେ କରିବା ହସ୍ତମ ଗତମ। ହସ୍ତମ ଗତମ ହେଇଗଲା ବେଳକୁ ହସ୍ତମଟା ହେଇଗଲା କ'ଣ ନା, ଦ୍ୱିତୀୟା ବିଭକ୍ତି ହେଇଗଲା। ତେଣୁ ୟାକୁ କୁହାଗଲା ଦ୍ୱିତୀୟା ତତ୍ପୁରୁଷ। ତାପରେ ଆସ, ଆମେ ଆଉ ଗୋଟେ ଉଦାହରଣ ନେବା। ଦୁଃଖାତୀତ। ଦୁଃଖାତୀତ କ'ଣ ହବ ନା, ଦୁଃଖମ ଅତୀତ। ଦ୍ୱିତୀୟ ବିଭକ୍ତିରେ କ'ଣ ଆସିଲା? ଦ୍ୱିତୀୟ ପୂର୍ବ ପଦରେ ଯେଉଁ ଦୁଃଖମ ହେଲା, ସେ ଦ୍ୱିତୀୟ ବିଭକ୍ତି ହେଲା। ଯେହେତୁ ଏ ଦ୍ୱିତୀୟ ବିଭକ୍ତି ହେଲା, ୟାକୁ ଆମେ ଦ୍ୱିତୀୟ ତତ୍ପୁରୁଷ କୁହାଗଲା। ପିଲାମାନେ, ତୁମେମାନେ ଜାଣ, ଏଇ ଯେଉଁ ତୁମର ଟେକ୍ସଟ ବୁକ୍ରେ ଯେଉଁ ବର୍ତ୍ତମାନ କରୋନା ପାଇଁ ବିଷୟ ସବୁ ସଂକୁଚିତ କରି ଦିଆଯାଇଛି, ହୁଏତ ତୁମେ ସେଗୁଡ଼ାକ ପାଇଯାଇଥିବ ଏବଂ ସେଇ ବିଷୟରେ ଯେଉଁ ଅନୁଶୀଳନୀରେ ଦ୍ୱିତୀୟ ତତ୍ପୁରୁଷ ଦିଆଯାଇଛି, ତୁମେ ତାକୁ ଭଲ ଭାବରେ ମନେ ରଖିବ। ଦ୍ୱିତୀୟ ତତ୍ପୁରୁଷ ସମ୍ବନ୍ଧୀୟ ଯେଉଁ ତୁମର ସମାସ ଗୁଡ଼ିକ ଅଛି, ତାକୁ ମନେ ରଖିବ। ସେଇଗୁଡ଼ିକ ହିଁ ପଢ଼ିବ। ଆଉ ଏ ବହିରୁ ଟିକିଏ ତୁମେ ନଜର ରଖିବ ଯେ ପରୀକ୍ଷା କଥା, ପରୀକ୍ଷାରେ କ'ଣ ପଡ଼ିବ କ'ଣ ନାହିଁ, ସେ କେହି ଜାଣନ୍ତି ନାହିଁ। ତେଣୁ ତୁମେ ସେଇ ଯେଉଁ ତୁମର ପଢ଼ା ବହିର ଯେଉଁ ଅନୁଶୀଳନୀ ରହିଛି, ତାକୁ ତୁମେ ଭଲ ଭାବରେ